ତାକୁ ଛାଡ଼ିବେ ପୁଣି ମେଡ଼ିକାଲ ଯିବେ। ଟାଟା ଆଉ ଆସିବୁନୁ ଆଁ ସମସ୍ତେ ମୋର ନମସ୍କାର ଜୟ ଜଗନ୍ନାଥ। ମୁଁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ଆମ ସହିତ କାହିଁକି ଏମିତି ହେଉଛି ଆମେ ସେ କଥା ବି କିଛି ଜାଣିପାରୁନୁ। ଏବେ ଓମ ବାହାରିଲାଣି ଘରକୁ, ତାର ନୂଆ ଡ୍ରେସ୍ ଆସିଯାଇଛି। ନୂଆ ଡ୍ରେସ୍ ନା ଏପଟକୁ ଆଉ ଟିକେ ଖୋଲିକି ଦେଖେଇ ଦେଉନି ଟିକେ ସମସ୍ତଙ୍କୁ। କ'ଣ କହିଲ? ନୂଆ ଡ୍ରେସ୍ ପିନ୍ଧିବାକୁ ପଳେଇଲା। ଗାଁକୁ ଯିବ ବୋଲି ଆଜି ଯେହେତୁ ସୋମବାର ଆଉ ତାଙ୍କର ଛୁଟି ଅଛି ଛାଡ଼ିଦେବେ। ଆଜି ଯାଉଛି ସେ ବାହାରିଛି ଘର। କ'ଣ ବାହାରି ପଡ଼ିଲ? ରେଡ଼ି ପ୍ୟାଣ୍ଟ ସାର୍ଟ ପୁରା ରେଡ଼ି ନା? ଜ୍ୟାକେଟ୍ ପିନ୍ଧିଦିଅ, ଜ୍ୟାକେଟ୍ ଥଣ୍ଡା ଲାଗିବ। ଜ୍ୟାକେଟ୍ ପିନ୍ଧିଦେ, ଜ୍ୟାକେଟ୍ ପିନ୍ଧିଦେ। ଶିବୁନାଥ ଆସିକି ଏଇନା କମ୍ପ୍ୟୁଟର ଖାଉଛି। ଆଉ ପଖାଳ ଭଜା ଏମାନେ ଖାଇଲେ ଆଳୁ ସିଝା ମିଚର। ଆଉ କୁଆ ଯାଉଛୁ ସାଡ଼େ? ହଉ ମୁଁ ଚାଲିଲେ ତାଙ୍କ ଘର, ତାକୁ ଛାଡ଼ିବେ ପୁଣି ମେଡ଼ିକାଲ ଯିବେ। ତମେ ସେଠୁ ଗଲାବେଳକୁ କେତେ ସମୟ ଲାଗିବ କହିଲ? ଓମ୍ ଏବେ ବାହାରି ପଡ଼ିଲା ଘରକୁ। ଆଉ ଓମ୍ ବାବାରେ ହିରୋ ହେଇଗଲା ଚଷମା ପିନ୍ଧିକି। ଚଷମା ପିନ୍ଧିକି ହିରୋ, ଚଷମା ବାଲା। ଓମ୍ ଟାଟା ଆଉ ଆସିବୁନୁ ଆଁ? ଆସିଲା ଦିନ କି କାନ୍ଦ, କେତେ କାନ୍ଦ ଏଡ଼ ନା କି କାନ୍ଦ ଆଇଲା ଦିନ ନା। ଓମ ଟାଟା ଓମ ଆଉ ଶୁଭା ହେଲାନି ତାକୁ ଗାଡ଼ି ସାଉଣ୍ଡରେ। ସେଠେଇକି ଯାଇକି ଟାଟା କରୁଛି। ଗଲାରେ ଯିବା ରୋଷେଇବାସ କରିବା ଆଉ। କ'ଣ ଗୋଟେ ଶୁଭୁଛି ଘର ଭିତରେ, ଆସିଲାନି। ଓମକୁ ଛାଡ଼ିବାକୁ ଯାଇଥିଲେ, ଆଉ ମେଡ଼ିସିନ ଆଣିକି ଆସିଲା ବେଳକୁ ଟାଇମ୍ ହେଇଗଲାଣି। ଏବେ ଆସିଲା ଟିକେ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଟାଇମ୍ ହେଇଗଲାଣି 4:30। ପୁଅ ନା ନା ଏଠି କ'ଣ ଲାଗିଛି? ପୋକ, ପ୍ରବଳ ପୋକ ଉଡ଼ୁଛନ୍ତି। ପୁଅକୁ ଛାଡ଼ିକି ଓମକୁ ଛାଡ଼ିଲେ କେଉଁଠି? ବ୍ରିଜ୍ଟେ ଛାଡ଼ିକିରି ତାକୁ ରହିଥିଲେ ମେଡ଼ିସିନ ଆଣିକି ମେଡ଼ିକାଲକୁ ଧରିକି ଆସୁଛନ୍ତି ଏବେ। ପୁଳଟେ ମେଡ଼ିସିନ, ମାନେ ଏତକ ମେଡ଼ିସିନ, ଏତକ ପୁରା ବ୍ୟାଗଟା ମେଡ଼ିସିନ, ମାନେ ସମସ୍ତଙ୍କର ମିଶିକିରି। ପୁଅର, ଦୁଇ ପୁଅଙ୍କର, ମୋର ଆଉ ତାଙ୍କର ବି ଏବେ 2 ଦିନ ହେଲା ଦେହ ଖରାପ ହେଇଗଲା। ଯାଇଥିଲେ ସବୁ ମେଡ଼ିସିନ ଆଣିକି, ଏତକ ମେଡ଼ିସିନ ଧରିକି ଆସିଛନ୍ତି। ଫୁଲ ଆଣିଛନ୍ତି? ଫୁଲ ନଥିଲା ଯେହେତୁ ଫୁଲ ବି ଆଣିକି ଆସିଛନ୍ତି। ଫୁଲ ହେଉଛି ମାନେ ଆଉ ମିଳୁନି ତ ଗଛରେ, ତ ଆଉ ଫୁଲ ଫୁଟୁନି। ଗଛ କେମିତି ପୁରା ଶୁଖିକି ପତ୍ର ଝଡ଼ା ଦେଇଦେଇଛି। ଆସ ଖାଇଛ କ'ଣ? ଖାଇଥିବେ ଅବଳାରେ ଖାଇଲେ। କିଏ ଗୋଟେ ପାଟି କଲାବେଳେ ଶୁଭିଲା, ଘରେ କେହି ନାହାନ୍ତି, ମୋତେ କିନ୍ତୁ ପାଟି ଶୁଭିଲା। ସେଠି କିଏ ଗୋଟେ କଥାବାର୍ତ୍ତା ହେଉଛନ୍ତି ଏମିତି ଶୁଭିଲା ତ ମୁଁ ସେଥିଲାଗି ଯାଇକି ବସିଥିଲି। ସେଟା ପୋକ ଗୁଡ଼ା ପ୍ରବଳ। କେତେ ପୋକ ଗୁଡ଼ାକ।